ମୁଁ ଆଦୌ ନିରାଶ କେବେ ହେଇନି, ତୁମେ ତ ଭୁଲ ବୁଝୁଛ, ସମସ୍ତେ ଭୁଲ ବୁଝୁଛ। ମୁଁ ଆଦୌ କେବେ ନିରାଶ ହୁଏନି, କାହିଁକି ନିରାଶ ହବ? ତମ ଗୋଟେ ଯଦି ପାଞ୍ଚଟା ତମ ବ୍ରେନ୍ରେ ଯଦି ଗୋଟେ ମାଇଣ୍ଡରେ ପଜିଟିଭ ଥଟ୍ ଥିବ, ପ୍ରତିଟି ୱାର୍ଡ଼ସ୍ କଣ୍ଟେନିଂ ଦି ପକେଟ୍ ଫୁଲ୍ ଅଫ୍ କସ୍ମିକ ଭାଇବ୍ରେସନ୍, ସେଇ ରେଞ୍ଜରେ ଆଇ ଏମ୍ ପ୍ରାକ୍ଟାଇଂ ଯୋଗ ଟୁଡ଼େ। ତେଣୁ ସେ ବିଷୟରେ ମୁଁ ଗର୍ବ କରେନି ଯେ ମୁଁ ଏହା କରେ ସେୟା କରେ, ମାନେ ମୁଁ ଗୋଟେ କବିଟି, ଷାଠିଏ ଖଣ୍ଡ ବହି ଲେଖିଲି, ଗ୍ରନ୍ଥାବଳୀ ବା ତା ଫିଲ୍ମ ଦେଖେଇଥାନ୍ତି, ସେଥିରୁ କଳ୍ପନା କରିପାରିବନି ଏକୋଇଶ ଜଣ ଷ୍ଟୁଡେଣ୍ଟ ସ୍କଲର୍ସ ଯଦି ମୋ ଉପରେ ମାନେ ଆଲୋଚନା କରି ସାହିତ୍ୟ ଉପରେ ଆଉ ମୋ କୃତି ଉପରେ ଡକ୍ଟରେଟ୍ ପାଇସାରିଲେଣି, ମୋର ଆଉ କ'ଣ ଦରକାର ମୋତେ କହିଲ? ଆଇ ଆମ୍ ବିଙ୍ଗ୍ ରେକଗ୍ନାଇଜ୍ ମୁଁ ଜୀବିତ ଅବସ୍ଥାରେ ଯଦି କବି ଭାବରେ ସ୍ୱୀକୃତି ମିଳିଲା ମୋତେ, ମୁଁ ଆଠୁ ଆଉ ମୋ ପାଇଁ କିଛି ନାହିଁ। ରାଜନୀତି ମୁଁ ଜାଣିଛି, ମୋତେ ଲୋକ ଭୁଲିଯିବେ, ମୁଁ ନିଜ ଦଳ ତିଆରି କରିଛି, ନିଜେ ମୁଁ ନିଜେ କରିଛି, ଆସକେ କହିବ ପ୍ରମାଣ ଅଛି। ଆଜି ଯେଉଁ ଲାଙ୍ଗୁଏଜ୍ ସ୍ୱୀକୃତି ମିଳିଛି, ଭାଇ ମୁଁ କରିନି ବୋଲି କହିଛି, ରେକର୍ଡ଼ରେ କିନ୍ତୁ ମୁଁ ଅଛି, ନିଜେ କରିଛି ବୋଲି ଗୁଡ଼ା କହେନି ମୁଁ, ସବୁ ନବୀନ ପଟ୍ଟନାୟକ କରିଛନ୍ତି। ତେଣୁ ଦେଖ ତମର ଯେହେତୁ ସବୁ ମିଡ଼ିଆ ଖୋଲ, ପ୍ରଶ୍ନ ପାଇଁ ବାରମ୍ବାର କହିଛି ଯାହା କରିଛି ନବୀନ ପଟ୍ଟନାୟକ କରିଛି, ଏବଂ ଫାଇଟ୍ ଟିକି ପ୍ରଶଂସା ମୁଁ କରେ ଏଥିପାଇଁ, କ'ଣ ସେ କରିଛନ୍ତି ସେଟା ବୁଲି ବୁଲି ଦେଖ, କି ସ୍କୁଲ ଥିଲା କ'ଣ, ତାକୁ ଯଦି ତା ପଜିଟିଭ ମାଇଣ୍ଡ ଗୁଡ଼ାକୁ କେମିତି ସପୋର୍ଟ ନକୁ ମୁଁ ନ ମିଳୁ। ମୁଁ ତ ରାଜ୍ୟସଭା ପାଇଁ କେବେ ଆୟୋଜନ ନଥିଲି, ମୁଁ ତ କହିନି ନିଜେ ମୁଁ ରାଜ୍ୟସଭାକୁ ଯିବି ବୋଲି, ଦେଖିଲି କମ୍ ରେକର୍ଡ଼ ମୁଖ୍ୟମନ୍ତ୍ରୀ ଯଦି କହିଲେ ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ଅନର୍ କରୁଛି, ଇଆଡ଼ୁ ବଡ଼ ସମ୍ମାନ କ'ଣ ଥାଇପାରେ? ରାଜ୍ୟସଭା ବୁଲିକି ଗୋଟେ ହାଉସ୍ ଅଫ୍ ଲର୍ଡ଼ସ୍, ସେଇଟାକୁ ମୁଁ ସମର୍ଥନ କରୁଛି, ସେଥିରେ ମୋର ତ, କିନ୍ତୁ ମୁଁ କାହିଁକି, ସତେ ଯେମିତି ମୁଁ ରିଟାୟାର୍ଡ଼ କରିଯାଇଛି, ସତେ ମୁଁ ବୁଢ଼ା ହେଇଗଲି, ଏ ମୁଁ ପଢ଼ ଆଉ କିଛି ନାହିଁ, ଭାଇ ଏବେ ଯଦି ମୋତେ ଠିଆ କରିବ ଜିତିବି ପରା, ରାଜ୍ୟସଭା କ'ଣ ହେଲା, ମୋର ଭୁଲ, ଏ ଇଏ ଲୋକସଭା, ମୁଁ ଅନର୍ କଲି, ଦଳ ଯାହାକୁ ଟିକେଟ୍ ଦେଲେ ତାକୁ ବି ସମର୍ଥନ କଲି, କିନ୍ତୁ ଦଳ ଭୁଲ କରିଛି, ସେ ଭୁଲ ଭାଲଟା ଆମେ କହିପାରିବିନି, ସେ ହାରିଗଲେ ସେଇଟା କ'ଣ ଆଉ ତାଙ୍କର ଭୁଲ ନା ଲୋକଙ୍କର ଭୁଲ? ତମେ କେମିତି ଡିଲ୍ କରୁଛ, କେମିତି ଅର୍ଗାନାଇଜ୍ କରୁଛ, ଲୋକଙ୍କ ବିପଦ କେମିତି ଠିଆ ହେଇ ପଡ଼ୁଛ, ସେଇଟା ଲୋକଙ୍କ ଉପରେ ନିର୍ଭର କରୁଛି, ସମସ୍ତଙ୍କ ଉପବନ୍ଧ ହେଇଯିବେ। କାରଣଟା କାହିଁ ଅକାରଣ ହେବ କହିବି କାହିଁକି, କିନ୍ତୁ ମୁଁ ଖୁସି ଏଇଥିପାଇଁ ଯେଉଁ ଲୋକମାନେ ଯାଇଛନ୍ତି ଭଲ ଲୋକକୁ ପଠେଇଛନ୍ତି, ସେ ୟୁଥ୍ମାନଙ୍କୁ ଯେଉଁଟା କହିଲ ଭଲ କଥା ଟିକେ କହିଲ, ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଅର୍ଥ ନିଶ୍ଚିତ ଭାବରେ ଦଳ କ୍ଷମତାକୁ ଆସିବ, ମନେ ରଖିତ। କିନ୍ତୁ ୟଙ୍ଗମାନଙ୍କୁ ଦେବା ଠିକ, କିନ୍ତୁ ୟଙ୍ଗମାନେ ଯେଉଁମାନେ ଅଛନ୍ତି ସେମାନେ ପୁଣି ଗୋଟେ ନିର୍ଦ୍ଦିଷ୍ଟ କ୍ଷମତା କେନ୍ଦ୍ର ଯେଉଁମାନେ ଅଛନ୍ତି ତାଙ୍କ ଗ୍ରୁପ୍ ହେଲେ ହିଁ ମିଳୁଛି, ସେଇଟା ମୁଁ କହିପାରିବିନି କାହିଁକି ନା, ମୁଁ ଗୋଟେ ଦଳରେ ବର୍ତ୍ତମାନ ଗୋଟେ ସିନିୟର ଭାଇସ୍ ପ୍ରେସିଡେଣ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ, ଆମର ପ୍ରେସିଡେଣ୍ଟ, ମୁଁ ଏଇ ସମୟରେ ମୋ ସ୍ୱାର୍ଥ ପାଇଁ କାହା ବିରୁଦ୍ଧରେ କହିବାର ନାହିଁ, ମୁଁ ସେମିତି ଚାଲିଥିବି ଯେପର୍ଯ୍ୟନ୍ତ ଏ ଦଳରେ ଥିବି, ଦଳ ଗଢ଼ିଛି ବୋଲି ମୋର ପ୍ରଚଣ୍ଡ ୱିକ୍ନେସ୍ଟା ଅଛି, ମୁଁ ତୁମକୁ ବନ୍ଧୁ ବାହାର କହିଦେଉଛି, ଜଗନ୍ନାଥ ସବୁ ଦେଖୁଛି ଚକାଡ଼ୁଆ, ରାଜନୀତିରେ ହେଉଛି ମୋ ପାଇଁ ଏକ ସ୍ୱଳ୍ପକାଳୀନ ସାହିତ୍ୟ, ସାହିତ୍ୟ ହେଉଛି ମୋ ପାଇଁ ଦୀର୍ଘକାଳୀନ ରାଜନୀତି, ଏଇଥିରୁ ମନେ ରଖ। ରାଜ୍ୟସଭାରେ ଆଉ କୌଣସି ବରିଷ୍ଠ ନେତା ନାହାନ୍ତି, ଆପଣ ଜଣେ ବରିଷ୍ଠ ସହ ଯାଇଥିଲେ ଭଲ ହେଇନଥାନ୍ତା ଟିକେ, ଭାବୁନାହାନ୍ତି? ସେଇଟା ମୁଁ କହିବା ଉଚିତ ନୁହଁ, ମୋତେ ଜଣେ ପଚାରିଲା ପିଲାଟିଏ, ମନେ ପଡ଼ିଲା ମୋର, କହିଲା ବାବା ତମର କ'ଣ ହଳେ ଜାମା ଅଛି ଆଉ ନାହିଁ, ଛୋଟ ଛୁଆଟି ଟିଭିରେ ଦେଖୁଛି ଏଇ ହଳଟା ଆଗ, ଯେ ମୋର ଆଉ କେତେ ହଳ ଅଛି ସେ କାହିଁ ଜାଣିବ? ଠିକ୍ ସେଇଭଳିଆ ବାବା, ତୁ ଏତେ ପାଠ ପଢ଼ିଛ ଫରେନ୍ରେ, କେହି ଜାଣିନାହାନ୍ତି ଯେ ମୁଁ ସ୍ୱିଜରଲ୍ୟାଣ୍ଡରେ DSC କରିଥିଲି ବୋଲି, ବା ସେରିଲିଅନ୍ କୁଇନ୍ ୟୁନିଭର୍ସିଟିରେ ଡିଲିଟ୍ କରିଥିଲି ବୋଲି, ତେଣୁ ଏତେ ୟୁନିଭର୍ସିଟି, କେତେ ୟୁନିଭର୍ସିଟି ମୋତେ ଅନରାରୀ PhD ବି ଦେଇଛି, ସେଟା ମୁଁ କହିନି କି, ମୋ ନିଜର ମୁଁ କେବେ ପ୍ରଚାର କରି ନାହିଁ। ଆପଣଙ୍କ ସେ ଗୁଣକୁ ବୋଧେ ମୁଖ୍ୟମନ୍ତ୍ରୀ ଚିହ୍ନି ପାରିନାହାନ୍ତି ତିନି ଥର? ନାଇଁ ନାଇଁ, ମୁଖ୍ୟମନ୍ତ୍ରୀ ଭଲକି ଚିହ୍ନିଛନ୍ତି, ହି ଇଜ୍ ଏ ପୋଏଟ୍, ମୁଁ ଅନର୍ ତାଙ୍କର ମୋର ବନ୍ଧୁତ୍ୱ ଏତେ ଦିନ ରହିଛି ଆଉ ରହିବ ଏଇଥିପାଇଁ, ହି ଇଜ୍ ଅର୍ ସେ ପୋଏଟ୍, ତୁମେ ଜାଣିଛ।
ପାଞ୍ଚ ଖଣ୍ଡ ଗ୍ରନ୍ଥ ଲେଖିଛନ୍ତି ଇଂରେଜୀରେ, ଚାରି ଖଣ୍ଡ ନା ପାଞ୍ଚ ଖଣ୍ଡ ବୋଧେ। ମୁଁ କହିସାରିଛି ଦୁଃଖଟା ରହିବନି, କାହିଁକି ରହିବ? ତମ କ'ଣ ରାଜ୍ୟସଭା ଭିତରେ ରାଜନୀତି ଆଉ କ'ଣ କିଛି ନାହିଁ? ଆରେ ମୁଁ ରାଜନୀତି ପାଇଁ ମୁଁ ନିଜେ ଲାଳିତ ହେଇଛି କି? ବୋଲେ ପଠା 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 ବିକଳ ହେଇଛି କେବେ? ସିଏ ମୋର ସୁପ୍ରିମ, ସିଏ କହିଥିଲେ ଦଳର ଭଲ ପାଇଁ ଗୋଟେ ଯାଉ ଲଢ଼େଇ କରୁ, ସିଏ ନିଜେ କହିଥିଲେ। ସିଏ କ'ଣ ଭାବିଲେ ସେ ଭିତରେ ତାଙ୍କ ଭାବନା ହେତୁ ମୁଁ କେମିତି ଯିବି? କାରଣ ଆମର ଏଠି ଯେଉଁମାନେ ଭଲ କାମ କରନ୍ତି କିଛି ନିନ୍ଦୁକ ଇର୍ଷୁକ ସମାଲୋଚନା ଆରମ୍ଭ କରିଦିଅନ୍ତି। ମୁଁ ଦେଖିଛି ଏ କେତେ ଦଳରେ ଥିଲି ପରା, ଆରେ କେତେ ଦଳରେ ଥିଲି ବୁଝିପାରୁଛୁ ନା? ନାହିଁ, ହାତରେ ଥିଲି, ହାତୀରେ ଥିଲି, ଚକ୍ରରେ ଥିଲି, ଶଙ୍ଖରେ ଥିଲି, ଆଉ କେତେ ଦଳ ଥାନ୍ତି? ମୁଁ ସବୁ ଦଳକୁ ଚିହ୍ନି ଦେଇଛି। ଏବେ ଦେଖାହେଉଛି ଯେ ବିଜେଡ଼ିରେ ବିଜୁବାବୁଙ୍କ ସମୟରେ ନେତାମାନେ ଯେଉଁମାନେ ବିଜୁ ଲିଗ୍ ଆସର ନେତା ବରିଷ୍ଠ ନେତାମାନେ ସେମାନେ ଦୂରେଇ ଗଲା ଭଳି ମନେ ହେଉଛି। ଦୂରେଇ ଦିଆଯାଇଛି ନା ଆପଣ ଦୂରେଇ ଯାଇଛନ୍ତି ସବୁ? ମିଛ, ମୁଁ ତ କାହିଁ ଦୂରେଇ ଯାଇନି, ଦୂରେଇ ଯିବ କାହିଁକି? ବିଜୁ ଭଳିଆ ଗୋଟେ ନେତା ମିଳିବ? ତାଙ୍କ ପାଇଁ ମୁଁ କାମ କରିଛି, ମୁଁ ତାଙ୍କୁ କେବେ ଛାଡ଼ିଯାଇଛି ନା ସେ ମୋତେ କେବେ ଛାଡ଼ିଛନ୍ତି? କୋର୍ଟ ଯେଉଁ ରାୟ ଦେବ ତାକୁ ଆମେ ମାନିନେବା, ମାନ୍ୟତା ମୋର ଧର୍ମ, ସାମ୍ବିଧାନିକ ଅଧିକାର, ମୋତେ ମାନିନେବା ଆମ ଉଚିତ। ତେଣୁ ମୁଁ ସେଇ ଦୃଷ୍ଟିରୁ କୋର୍ଟ ରାୟକୁ ଚାଲ ନିର୍ଭର କରିବା, ଆମେ କଣ୍ଟ୍ରୋଲ ଯିବା ନାହିଁ, ଦେହ ଦେଉଳ ଉପରେ ଧର୍ମ ଉପରେ କଣ୍ଟ୍ରୋଲ କରିବା ମାନେ ଭଲ ଲାଗେ। ସୁରକ୍ଷିତ ରଖିବା ହଁ, ଏ ସରକାରଠୁ ବେଳକୁ ବେଟର ସୁରକ୍ଷା କିଏ କରିଛି ମୋତେ କହିଲ? ମୁଁ ତ ଏତେ ସରକାର କାମ କରିଛି, ମୋତେ ଜଣେ ଏଠି କହି ଆସି କହିଦେଉ, ତୁମେ କାଇଁ ଆଗରୁ କରିନଥିଲ? ଆରେ ଯେତେବେଳେ ଗର୍ଭଗୃହ ଜଗନ୍ନାଥଙ୍କର ମନେ ପକାଅ ସେତେବେଳେ ଅବସ୍ଥା, ମୁଁ ନିଜେ ବିଜୁବାବୁଙ୍କୁ କହିଥିଲି, ମୁଁ କହିଲି ଆଜ୍ଞା ବୁର୍ବୁଦୁରୁ ଟେମ୍ପୁଲଟା କେମିତି ରକ୍ଷା ପାଇଥିଲା ଇଣ୍ଡୋନେସିଆରେ, ଗର୍ଭ କେମିତି ରକ୍ଷା ପାଇଗଲା, ୟୁଏନ୍ ଟଙ୍କା ଦେଲା, ଆମକୁ କାଇଁ ଦେବେନି? ନିଜେ ମୁଁ ମନ୍ତ୍ରୀ ଥିଲି, ଡିଓ ଲେଖିଥିଲି, ମୋ ପାଖରେ ସବୁ କାଗଜ ନାହିଁ, ସବୁ ଫାଇଲ୍ ଖୋଲିଲେ ମିଳିବ। ବିଜୁବାବୁ କେଉଁଠି ଚତୁର ରାଜନୀତିଜ୍ଞ କରିକି ଦେଖାଇଦେଲେ ତାର ବୋର ଏଟାକୁ, ସେମିତି ତାଙ୍କ ପୁଅ ଯଦି ତାକୁ ପୁନଃ କରିବା ପାଇଁ ତାକୁ ଟିକେ ଆଉ ଟିକେ ସଜ୍ଜୀବିତ କରିବା ପାଇଁ ଏବଂ ମଠ ମନ୍ଦିର ଗୁଡ଼ାକ ରହିଲେ ଆମର ଧର୍ମ ରହିବ। ଧର୍ମ ମରମକୁ ଧର, କ୍ୟାଚ୍ ୟୋର୍ ଇନର୍ ଫିଲିଂ, ଯାହାକୁ ଧର୍ମ କୁହାଯାଏ, ସେ ସେଇ ଜରିଆରେ ଯଦି ଆମର ହୃଦୟକୁ ସେ ଜିତୁଛନ୍ତି, ଆମ ଓଡ଼ିଆଙ୍କର କ୍ଷତି କ'ଣ ହେଇଗଲା?